ସମୟ ଯେଉଁଭଳି ଆଗକୁ ଗତି କରୁଛି, ଲୋକମାନଙ୍କର ଜୀବନଶୈଳୀରେ ବି ସେହିଭଳି ପରିବର୍ତ୍ତନ ଦେଖାଯାଉଛି। ଆମେ ବର୍ତ୍ତମାନ ପୁରାତନ ଯୁଗରୁ ଆସି ଆଧୁନିକ ଯୁଗରେ ମାରିଲାଣୁ। ବର୍ତ୍ତମାନ ପ୍ରତିଦିନ ସାଟେଲାଇଟ୍ ଲଞ୍ଚ ହେଉଛି ଏବଂ ପ୍ରତିଦିନ ଏଠି ବିଜ୍ଞାନ ତାର ଚମତ୍କାର ଦେଖାଇ ଚାଲିଛି। ଯୁଗ ଏତେ ଆଧୁନିକ ହୋଇଗଲାଣି ଯେ ବର୍ତ୍ତମାନ ମଣିଷ ଅଲଗା ଗ୍ରହରେ ରହିବା ପାଇଁ ଚିନ୍ତା କଲାଣି। କିନ୍ତୁ ବିଜ୍ଞାନର ପଥ ପ୍ରଦର୍ଶନରେ ଚାଲୁଥିବା ଏ ଦୁନିଆରେ ଏମିତି କିଛି ରହସ୍ୟ ରହିଛି, ଯାହା ଉପରୁ ଏ ପର୍ଯ୍ୟନ୍ତ ବି ପରଦା ଉଠିପାରି ନାହିଁ। ଆମେ ଆଜି ଏହିଭଳି ଏକ ରହସ୍ୟମୟୀ ଆଇଲ୍ୟାଣ୍ଡ ବା ଟାପୁ ବିଷୟରେ ଆଲୋଚନା କରିବା। କିଛି ଲୋକ କୁହନ୍ତି ଯେ ଅଲଗା ଦୁନିଆର ଲୋକ ଆସି ଏହି ଟାପୁ ଉପରେ କବ୍ଜା କରିସାରିଲେଣି ଏବଂ ବର୍ତ୍ତମାନ ଏଠାକୁ ଯିଏ ଯାଉଛି, ତାଙ୍କୁ କେବଳ ମୃତ୍ୟୁ ହିଁ ମିଳୁଛି। ଏଠାକୁ ଯିଏ ବି ଯିବା ପାଇଁ ଚେଷ୍ଟା କରୁଛି, ସେ କେବେ ବି ଆଉ ପଛକୁ ଫେରି ନାହିଁ କି ତାର ଲାଶକୁ ବି କେହି ପାଇନାହାନ୍ତି। ଏହି ସ୍ଥାନର ରହସ୍ୟ ଏତେ ଡରାଇଥାଏ ଯେ ପ୍ରଥମ ଥର ପାଇଁ କୌଣସି ଦେଶର ସରକାର ଏପରି ଏକ ଟାପୁକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି। ଏହି ଟାପୁ ତ ଦୂରର କଥା, ଏହାର ଆଖପାଖକୁ ଯିବା ପାଇଁ ବି କାହାକୁ ଅନୁମତି ନାହିଁ। ତଥାପି ବି ବହୁତ ଲୋକ ଏହି ସ୍ଥାନର ସତ୍ୟତା ବିଷୟରେ ଜାଣିବା ପାଇଁ ସାହସ କରି ଯାଇଥାନ୍ତି, କିନ୍ତୁ ସେମାନେ କେବେ ବି ପଛକୁ ଫେରି ନାହାନ୍ତି। ଏହି ଆଇଲ୍ୟାଣ୍ଡ ରହିଛି ଇଟାଲୀରେ ଏବଂ ଏହାର ନାଁ ହେଉଛି ପ୍ରୋଭୋଗିଲା ଆଇଲ୍ୟାଣ୍ଡ ଏବଂ ଏହାକୁ ଆଇଲ୍ୟାଣ୍ଡ ଅଫ୍ ଡେଡ୍ ମଧ୍ୟ କୁହାଯାଏ। ଏହି ଆଇଲ୍ୟାଣ୍ଡ ସହିତ ଗୋଟେ ଭୟଙ୍କର କାହାଣୀ ଯୋଡ଼ି ହୋଇ ରହିଛି ଏବଂ ଏହି କାହାଣୀ ପାଇଁ କେହି ବି ଏଠାକୁ ଯିବା ପାଇଁ ଚେଷ୍ଟା କରନ୍ତି ନାହିଁ। କୁହାଯାଏ ଯେ ଶହ ଶହ ବର୍ଷ ପୂର୍ବରୁ ଯେତେବେଳେ ୟୁରୋପରେ ପ୍ଲେଗ୍ ମହାମାରୀ ରୋଗ ବ୍ୟାପିଥିଲା, ସେତେବେଳେ ଏହି ଟାପୁରେ ଆଣି ରୋଗୀମାନଙ୍କୁ ମରିବା ପାଇଁ ଛାଡ଼ି ଦିଆଯାଉଥିଲା। ଆଉ ଯେଉଁମାନେ ବି ମରିଯାଉଥିଲେ, ସେମାନଙ୍କୁ ଏଇଠି ପୋତି ଦିଆଯାଉଥିଲା। ପରେ ରୋଗ ଯେତେବେଳେ ଅଧିକ ବ୍ୟାପିଥିଲା, 1,60,000 ଲୋକଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା ଏହି ଟାପୁରେ। ଏହାପରେ ଏହି ଟାପୁଟି ଜନଶୂନ୍ୟ ହୋଇଯାଇଥିଲା। ପରେ 1922 ମସିହାରେ ଏଠାରେ ଗୋଟେ ମେଣ୍ଟାଲ ହସ୍ପିଟାଲ ବନାଯାଇଥିଲା। ଏହାକୁ ବି ପରେ ବନ୍ଦ କରିଯାଇଥିଲା, କାରଣ ଏଠାରେ ଥିବା ଡକ୍ଟର ଏବଂ ନର୍ସମାନଙ୍କୁ ଅସାଧାରଣ ଘଟଣା ସବୁ ଦେଖିବାକୁ ମିଳିଥିଲା। ସେଠାରେ ଟ୍ରିଟମେଣ୍ଟ ହେଉଥିବା ରୋଗୀମାନଙ୍କୁ ବି ପ୍ଲେଗ୍ ରୋଗରେ ଆକ୍ରାନ୍ତ ଥିବା ଭୂତମାନେ ଦେଖାଯାଉଥିଲେ। ଏହାପରେ ଏହି ମେଣ୍ଟାଲ ହସ୍ପିଟାଲକୁ ବନ୍ଦ କରିଦିଆଯାଇଥିଲା ଏବଂ ପୁଣି ଥରେ ଏହି ଟାପୁ ଜନଶୂନ୍ୟ ହୋଇପଡ଼ିଥିଲା। ଏହାପରେ 1960 ମସିହାରେ ଇଟାଲୀର ସରକାର ଏହି ଟାପୁକୁ ଜଣେ ବ୍ୟବସାୟୀଙ୍କୁ ବିକି ଦେଇଥିଲେ। ସେହି ବ୍ୟବସାୟୀ ଜଣକ ନିଜ ପରିବାର ସହ ଏହି ଟାପୁରେ ଆସି କିଛି ଦିନ ପାଇଁ ରହିଥିଲେ। ପରେ ସେମାନେ ବି ଏହି ଟାପୁକୁ ଛାଡ଼ି ଚାଲି ଯାଇଥିଲେ। ଏହାପରେ ଆଉ ଜଣେ ବ୍ୟକ୍ତି ଏହି ସ୍ଥାନରେ ଛୁଟି ଦିନ ବିତାଇବା ପାଇଁ ଏହି ଟାପୁକୁ କିଣିଥିଲେ। ସିଏ ବି କିଛି ଦିନ ପରେ ଏହି ସ୍ଥାନ ଛାଡ଼ି ଦେଇଥିଲେ। ପରେ ଜଣାପଡ଼ିଥିଲା ଯେ ଆଇଲ୍ୟାଣ୍ଡର ମାଲିକଙ୍କ ଝିଅର ମୁହଁକୁ କିଏ ଜଣେ ଆମ୍ପୁଡ଼ି ଦେଇଥିଲା, ଯାହାକୁ ଭଲ ହେବା ପାଇଁ 14ଟି ଷ୍ଟିଚ୍ ପକାଇବା ପାଇଁ ପଡ଼ିଥିଲା। ଏହିସବୁ ଘଟଣା ପରେ ବହୁତ ଲୋକ ଏହି ଆଇଲ୍ୟାଣ୍ଡର ରହସ୍ୟ ବିଷୟରେ ଜାଣିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଅଧିକାଂଶ ଲୋକଙ୍କୁ ନିଜ ଜୀବନ ହରାଇବାକୁ ପଡ଼ିଛି। ଯିଏ ବି କିଏ ଏଠାରୁ ବଞ୍ଚିକି ଫେରିଯାଇଛନ୍ତି, ତାଙ୍କର ବି କିଛି ଦିନ ଭିତରେ ମୃତ୍ୟୁ ହୋଇଯାଉଥିଲା। ସେହି ସବୁ ଲୋକମାନେ ମରିବା ପୂର୍ବରୁ କହିଥିଲେ ଯେ ଏହି ଆଇଲ୍ୟାଣ୍ଡରେ ରୋଗ କାରଣରୁ ମରିଥିବା ଲୋକମାନଙ୍କର ଆତ୍ମା ଏବେ ବି ଘୁରି ବୁଲୁଛି। ଏହିଭଳି କିଛି ଘଟଣା ପାଇଁ ଇଟାଲୀର ସରକାର ଏହି ଆଇଲ୍ୟାଣ୍ଡକୁ ଯିବା ପାଇଁ ବ୍ୟାନ୍ କରିଛନ୍ତି। ଏହି ଆଇଲ୍ୟାଣ୍ଡ ତ ଦୂରର କଥା, ଆଇଲ୍ୟାଣ୍ଡର 20 କିଲୋମିଟର ଭିତରକୁ ବି ଯିବା ପାଇଁ କାହାକୁ ଅନୁମତି ନାହିଁ। ବର୍ଷ ବର୍ଷ ଧରି ଜନଶୂନ୍ୟ ହେଲା ପରେ ବି ଆଜି ବି ଲୋକମାନଙ୍କର ଚିତ୍କାର ଶୁଣିବାକୁ ମିଳୁଛି ଏହି ଆଇଲ୍ୟାଣ୍ଡରୁ। ଯେଉଁ ସ୍ଥାନରେ 1,60,000 ଲୋକଙ୍କୁ ଜିଅନ୍ତା ଜାଳି ଦିଆଯାଇଥିଲା, ସେ ସ୍ଥାନ କେତେ ଭୟଙ୍କର ହୋଇଥିବ, ତାହା ଆପଣ କଳ୍ପନା କରିପାରୁଥିବେ। ଏହା ଥିଲା ପ୍ରୋଭୋଗିଲା ଆଇଲ୍ୟାଣ୍ଡର ଅତୀତର କାହାଣୀ ଏବଂ କିଛି ରହସ୍ୟ। ଆଗକୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ। ଧନ୍ୟବାଦ।